Hello everyone, welcome to DSM Study Hub. ଆଜି ଆମେ ଓଡ଼ିଆ ଗ୍ରାମାରର ବିଭକ୍ତି ବିଷୟଟିକୁ ପଢ଼ିବା। ବିଭକ୍ତି, କାଲି ମୁଁ ଆପଣମାନଙ୍କୁ କହିଥିଲି କି କାରକ ଛଅ ପ୍ରକାର, କିନ୍ତୁ ବିଭକ୍ତି ଆମର ସାତ ପ୍ରକାର ରହିଅଛି। ପ୍ରଥମେ ଆମେ ଜାଣିବା ପ୍ରଥମା ବିଭକ୍ତି। ପ୍ରଥମା ବିଭକ୍ତି, କାଲି ମୁଁ ଆପଣମାନଙ୍କୁ ବି କହିଥିଲି କି ପ୍ରଥମା ବିଭକ୍ତିରେ ଆମର କର୍ତ୍ତା କାରକରେ ପ୍ରଥମା ବିଭକ୍ତି ହୁଏ ବା ଆମେ ଯଦି ସେଇଭଳି ଭାବରେ କହିବା କି କର୍ତ୍ତରୀ ପ୍ରଥମା ମଧ୍ୟ ଏହାକୁ କୁହାଯାଏ। ରାମ ଆସୁଅଛି। କିଏ ଆସୁଅଛି? ରାମ। ଏଠି ଆମେ କହିବା ରାମ ଜାଗାରେ ଆମେ ପ୍ରଥମ ବିଭକ୍ତି ହୋଇଅଛି ଏବଂ ସମ୍ବୋଧନ ଅର୍ଥରେ ମଧ୍ୟ ପ୍ରଥମ ବିଭକ୍ତି ହୁଏ। ଗୋ ସୀତେ। ଅବ୍ୟୟ ପଦ, କୌଣସି ଅବ୍ୟୟ ପଦ ଯଦି ଲାଗିଥିବ, ସେଠାରେ ମଧ୍ୟ ପ୍ରଥମ ବିଭକ୍ତି ହୁଏ। ଏହିସବୁ ଅର୍ଥରେ ଆମେ ପ୍ରଥମ ବିଭକ୍ତିକୁ ବ୍ୟବହାର କରିପାରିବା। କର୍ତ୍ତା କାରକରେ ପ୍ରଥମ ବିଭକ୍ତି, ସମ୍ବୋଧନ ଅର୍ଥରେ ପ୍ରଥମ ବିଭକ୍ତି ଏବଂ ଅବ୍ୟୟ ପଦ ଯୋଗରେ ପ୍ରଥମ ବିଭକ୍ତି ହେଉଅଛି। ତାପରେ ଆମର ରହୁଛି ଦ୍ୱିତୀୟ ବିଭକ୍ତି, ଯେଉଁଟାକୁ ଆମେ କର୍ମ ଯୋଗେ ମଧ୍ୟ ଦ୍ୱିତୀୟ ବିଭକ୍ତି, କର୍ମଣି ଦ୍ୱିତୀୟ ମଧ୍ୟ ଆମେ କହୁଛେ। ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ଧିକ୍, ଚୋରକୁ ଧିକ୍। ତା ମାନେ ଏଠି କ'ଣ? ଧିକ୍, ଯେଉଁଠି ଧିକ୍ ଶବ୍ଦ ମଧ୍ୟ ବ୍ୟବହାର କରାଯାଇଥିବ, ସେଠାରେ ମଧ୍ୟ ଦ୍ୱିତୀୟ ବିଭକ୍ତି ଆମର ହେଉଅଛି। ଅତ୍ୟନ୍ତ ସଂଯୋଗ ବା ବ୍ୟାପ୍ତି ଅର୍ଥରେ ମାର୍ଗ ବା କାଳବାଚକ ଶବ୍ଦରେ ମଧ୍ୟ ଦ୍ୱିତୀୟ ବିଭକ୍ତି ହେଉଛି। କୌଣସି ବ୍ୟାପ୍ତି ବା ସଂଯୋଗ, କୌଣସି ଜିନିଷକୁ ସଂଯୋଗ କରୁଥିବ। ଇନ୍ଦ୍ର ସପତ ଦିନ ବୃଷ୍ଟି କଲା ବା 7 ଦିନ ବ୍ୟାପୀ। ମାର୍ଗ ବା କାଳବାଚକ, କୌଣସି ସମୟକୁ ସୂଚାଉଥିବ। ଏହି ବାଟଟି 5 କୋଶ। ତା ମାନେ କ'ଣ? ଏଇ କୌଣସି ରାସ୍ତାକୁ ସୂଚାଉଛି ଏବଂ କୌଣସି ଆମର ସ୍ଥାନକୁ ସୂଚାଉଛି। ଏଠି ମଧ୍ୟ ଆମର ଦ୍ୱିତୀୟ ବିଭକ୍ତି ହେଉଅଛି ଏବଂ ନିକଟ ଓ ଦୂରାର୍ଥକ ଶବ୍ଦ ଯୋଗରେ ମଧ୍ୟ ଦ୍ୱିତୀୟ ବିଭକ୍ତିର ବ୍ୟବହାର କରାଯାଉଛି। ନିକଟ କିମ୍ବା ଦୂର, ଘର ପାଖ, ଘରଟି ନିକଟରେ, ମନ୍ଦିରଟି ଦୂରରେ ଅବସ୍ଥିତ। ଏଇଭଳି ଭାବରେ ଆମେ ମଧ୍ୟ ନିକଟ ଦୂରାର୍ଥକ ଶବ୍ଦରେ ଦ୍ୱିତୀୟ ବିଭକ୍ତିର ବ୍ୟବହାର କରିପାରିବା। ଅନୁସାରେ ଯେଉଁଠି ବୁଝାଉଥିବ କୌଣସି ଶବ୍ଦ, ମୋ ଅନୁସାରେ ତୁମେ କାର୍ଯ୍ୟଟି କର, ଏ ଅର୍ଥରେ ମଧ୍ୟ ଆମେ ଦ୍ୱିତୀୟ ବିଭକ୍ତି ବ୍ୟବହାର କରିପାରିବା। ଲିପ୍ସା ବା ଦ୍ୱିରୁକ୍ତି, ବାରମ୍ବାର ବୁଝାଉଥିବ, କୌଣସି ଜିନିଷ ବାରମ୍ବାର ବୁଝାଉଥିଲେ ମଧ୍ୟ ଆମେ ସେଠି ଦ୍ୱିତୀୟ ବିଭକ୍ତି କରିପାରିବା। ଏବଂ ତୃତୀୟ ବିଭକ୍ତି କ'ଣ ଆସୁଛି? ଆପଣମାନଙ୍କୁ ମୁଁ କହିଛି ତୃତୀୟ ବିଭକ୍ତିର ଚିହ୍ନ କ'ଣ? ରେ ଦ୍ୱାରା, ମାନଙ୍କ ଦ୍ୱାରା। ଯେତେବେଳେ କୌଣସି ବାକ୍ୟ ରହିଥିବ, ସେ ସମୟରେ ଆମେ ଦେଖିବା କି ତୃତୀୟ ବିଭକ୍ତି ଚିହ୍ନ ହେଉଛି ନା ନାହିଁ। କରଣ କାରକରେ ତୃତୀୟ ବିଭକ୍ତି, କରଣୀ ତୃତୀୟ ଆମେ ତାକୁ କହିପାରିବା। କ୍ରିୟା ବିଶେଷଣରେ ତୃତୀୟ ବିଭକ୍ତି। ହରିଣଟି ବେଗରେ ଧାଉଁଛି। ଏଠି ହରିଣଟି କେଉଁ ଭଳି ଧାଉଁଛି? ବେଗରେ ଧାଉଁଛି। ତା ମାନେ ଏଠି ତାର ବେଗକୁ ସୂଚାଉଛି। ହରିଣଟି ବେଗରେ ଧାଉଁଛି। ତାର ଧାଇଁବା କାର୍ଯ୍ୟଟି ତାର ବେଗରୁ ଆମେ ଜାଣିପାରୁଛେ। ସେଠି ଆମେ ରେ ମଧ୍ୟ ଲଗେଇଛେ। ରେ ଦ୍ୱାରା, ମାନଙ୍କ ଦ୍ୱାରା ମଧ୍ୟ ଆମେ କୌଣସି ସଂକେତରୁ ଜାଣିପାରିବା। ଅନୁକ୍ତ କର୍ତ୍ତାର ତୃତୀୟ ବିଭକ୍ତି ହୁଏ। କୌଣସି କର୍ତ୍ତା ମଧ୍ୟ ରହିଥିଲେ ସେଠି ମଧ୍ୟ ଆମେ ତୃତୀୟ ବିଭକ୍ତି ଚିହ୍ନ ଜାଣିପାରିବା। ଏବଂ ବେଶୀ, ମୂଲ୍ୟ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହେଉଛି। କୌଣସି ମୂଲ୍ୟ ସୂଚିତ କରୁଥିବ, ସେ ଅର୍ଥରେ ମଧ୍ୟ ତୃତୀୟ ବିଭକ୍ତି ହୋଇଥାଏ। ମୂଲ୍ୟ ଅର୍ଥରେ ତୃତୀୟ ବିଭକ୍ତି। ବେଶୀ, ଊଣା, ହୀନ, ପ୍ରୟୋଜନ, ଏ ଅର୍ଥରେ ମଧ୍ୟ ଆମର ତୃତୀୟ ବିଭକ୍ତି ହେଉଛି। ଏସବୁ ଜିନିଷକୁ ଲକ୍ଷ୍ୟ କଲେ ଆମେ ଜାଣିପାରିବା କେଉଁ କେଉଁ ସ୍ଥାନରେ ଆମ ତୃତୀୟ ବିଭକ୍ତି ଚିହ୍ନ ବ୍ୟବହାର କରାଯାଉଛି। ନାମ, ଗୋତ୍ର, ଜାତି, ବର୍ଣ୍ଣ ବୁଝାଇବା ପାଇଁ ମଧ୍ୟ ତୃତୀୟ ବିଭକ୍ତିର ଚିହ୍ନ ବ୍ୟବହାର କରାଯାଉଛି। କୌଣସି ନାମକୁ ବୁଝାଉଥିବ, ଗୋତ୍ରକୁ ବୁଝାଉଥିବ, ଜାତିକୁ ବୁଝାଉଥିବ ଏବଂ ବର୍ଣ୍ଣକୁ ମଧ୍ୟ ବୁଝାଉଥିବ, ସେ ସ୍ଥାନରେ ମଧ୍ୟ ଆମେ ତୃତୀୟ ବିଭକ୍ତି ବ୍ୟବହାର କରିପାରିବା। ଅଙ୍ଗ ବିକାରରେ, କୌଣସି ଅଙ୍ଗକାର ବିକାର ଥିବ, ଯେପରି ମୁଖରେ ତ୍ରିଲୋଚନ, ପିଠିରେ କୁଜା, ଶରୀରରେ ଚତୁର୍ଭୁଜ, ଏଇଭଳି ଭାବରେ ମଧ୍ୟ ଥିଲେ ଆମେ ଏହାକୁ ତୃତୀୟ ବିଭକ୍ତିର ଚିହ୍ନ ମଧ୍ୟ ଦେଖି ଆମେ ଜାଣିପାରିବା କି ଏଟା ତୃତୀୟ ବିଭକ୍ତିର ବ୍ୟବହାର ହୋଇଛି। ପ୍ରକୃତି, ସ୍ୱଭାବ, ଗୁଣ, ଏସବୁ କ୍ଷେତ୍ରରେ ମଧ୍ୟ ଆମେ ତୃତୀୟ ବିଭକ୍ତି ବ୍ୟବହାର କରିପାରିବା। ଚତୁର୍ଥୀ ବିଭକ୍ତି। ଚତୁର୍ଥୀ ବିଭକ୍ତିର ଚିହ୍ନ କ'ଣ ରହୁଛି? କୁ, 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 କୁ ମାନଙ୍କରେ ଆମେ ଜାଣିବା ଚତୁର୍ଥୀ ବିଭକ୍ତିର ଚିହ୍ନ ବ୍ୟବହାର ହୋଇଛି। ଏବଂ ଚତୁର୍ଥୀ ବିଭକ୍ତି କାଲି ମୁଁ କହିଥିଲି କି କାରକ, ଆମର ଯେତେବେଳେ କାରକ ପଢ଼ା ହେଉଥିଲା, ଚତୁର୍ଥୀକୁ ଆମେ ସମ୍ପ୍ରଦାନ ଚତୁର୍ଥୀ ମଧ୍ୟ କହୁଥାଉ, ଦାନା ଅର୍ଥରେ ମଧ୍ୟ ବ୍ୟବହାର କରିଥାଉ। ଯେକୌଣସି ଜିନିଷ ଆମେ ଦାନ କରିବା, କିନ୍ତୁ ତାହା ପୁନଶ୍ଚ ଆମ ପାଖକୁ ଆଉ ଫେରି ଆସିପାରିବ ନାହିଁ, ସେ ଅର୍ଥରେ ମଧ୍ୟ ଆମେ ଚତୁର୍ଥୀ ବିଭକ୍ତିର ବ୍ୟବହାର କରିଥାଉ। ରାଜା ଭିକ୍ଷୁକମାନଙ୍କୁ ବସ୍ତ୍ର ଦାନ କଲେ। ରାଜା ଏଠି କୌଣସି ଜିନିଷର ପ୍ରକୃତ ଆଉ ଗ୍ରହଣୀୟ ଯୋଗ୍ୟ ନୁହନ୍ତି, ଭିକ୍ଷୁକମାନେ ହେଉଛନ୍ତି। ସେ ବସ୍ତ୍ର ସମ୍ପୂର୍ଣ୍ଣ ରୂପେ ତାଙ୍କୁ ଦାନ କରାଯାଇଛି। ନିବାରଣ ଅର୍ଥ ଚତୁର୍ଥୀ। ମଶାକୁ ଧୂଆଁ ଦିଅ, ମଶାକୁ ଧୂଆଁ ନିବାରଣ ପାଇଁ ଦିଆଯାଉଛି। ନିମିତ୍ତାର୍ଥରେ ଚତୁର୍ଥୀ ଏବଂ କୌଣସି ନିମିତ୍ତ ପାଇଁ, ମୋ ନିମନ୍ତେ ଏ କାର୍ଯ୍ୟଟି ତୁମେ କର। ମୋ ନିମତ ନିମିତ୍ତାର୍ଥରେ, କୌଣସି ନିମିତ୍ତ କାର୍ଯ୍ୟ ପାଇଁ, କୌଣସି ଜିନିଷ ପାଇଁ ଆମେ ନିମିତ୍ତାର୍ଥ ଚତୁର୍ଥୀ କରିବା। ରୁଚିବା ଅର୍ଥରେ, ମୋତେ ଆମ୍ବ ଭଲ ଲାଗେ। ରୁଚିବା ଅର୍ଥରେ ଆମେ ମଧ୍ୟ, ରୋଚାର୍ଥରେ ଆମେ ମଧ୍ୟ ଚତୁର୍ଥୀ ବିଭକ୍ତି ବ୍ୟବହାର କରିବା। ପଞ୍ଚମୀ ବିଭକ୍ତିର ଚିହ୍ନ କାଲି କୁହାହେଇଥିଲା ରୁ ଠାରୁ, ମାନଙ୍କ ଠାରୁ। ଏଇଟା ଆମେ ଜାଣିବା କେବଳ ଚିହ୍ନକୁ ଲକ୍ଷ୍ୟ କରି, ମାନେ ଆପଣମାନେ ମଧ୍ୟ ଜାଣିପାରିବେ କ'ଣ ରହୁଛି ଆମର। ଅପାଦାନ କାରକରେ, ଅପାଦାନ କାରକରେ କ'ଣ ରହୁଛି? ପଞ୍ଚମୀ ବିଭକ୍ତି ହେଉଛି, ଯେଉଁଟାକି ରୁ ଠାରୁ, ମାନଙ୍କ ଠାରୁ। ଷଷ୍ଠୀର ବିଭକ୍ତି ଅଛି କିନ୍ତୁ କାରକ ନାହିଁ। ଷଷ୍ଠୀର କ'ଣ ରହୁଛି? ସମ୍ବନ୍ଧେ ଷଷ୍ଠୀ। ଏହାର ମଧ୍ୟ ଗୋଟେ ଚିହ୍ନ ତ ଆପଣମାନେ ପାଇପାରିବେ, ରଙ୍କର ମାନଙ୍କର। ରଙ୍କର ମାନଙ୍କ ଯଦି ଚିହ୍ନ ଥିବ, ଆପଣମାନେ ନିର୍ଭୁଲ ଭାବରେ ଷଷ୍ଠୀ ବିଭକ୍ତି ଆମେ ଜାଣିପାରିବେ। ସପ୍ତମୀ ବିଭକ୍ତି, ଯେଉଁଟା ଆମେ ଅଧିକରଣ କାରକ ସପ୍ତମୀ ବିଭକ୍ତି ବୋଲି ଜାଣିପାରିବା, ଯେଉଁଟାକି ରେ ଠାରେ, ମାନଙ୍କ ଠାରେ। କାଲି ଆମେ ଜାଣିଥିଲେ ସ୍ଥାନାଧିକାରରେ, କାଳାଧିକାରରେ ମଧ୍ୟ ସପ୍ତମୀ ବିଭକ୍ତି କରୁଛେ। ଭାବେ ସପ୍ତମୀ, ଗୋଟିଏ କାର୍ଯ୍ୟ ଦ୍ୱାରା ଅନ୍ୟ କାର୍ଯ୍ୟ ଯଦି ସୂଚିତ ହେଉଛି, ତାହେଲେ ପୂର୍ବ କ୍ରିୟାର କର୍ତ୍ତାଠାରେ ଆମେ ସପ୍ତମୀ ବିଭକ୍ତି କରିବା। କୌଣସି କାର୍ଯ୍ୟ ଯଦି ଆମେ ଜାଣିଲେ ସେ କାର୍ଯ୍ୟଟି ସମାପିତ ହେଉଛି ଏବଂ ଯେଉଁ ପୂର୍ବ କ୍ରିୟା ଥିବ ତାହାର କର୍ତ୍ତାଠାରେ ଆମେ ସପ୍ତମୀ ବିଭକ୍ତି କରାଯିବ। ବିପ୍ସା ଅର୍ଥରେ, ବାରମ୍ବାର ଯେକୌଣସି ଅର୍ଥ ଆମେ ଦେଖୁଛେ, ବାରମ୍ବାର ବ୍ୟବହାର କରୁଥିବେ, ବିପ୍ସା ଅର୍ଥରେ, ଘରେ ଘରେ, ଦିନେ ଦିନେ, ଏସବୁ ଅର୍ଥରେ ମଧ୍ୟ ଆମେ ବ୍ୟବହାର କରିବା ସପ୍ତମୀ ବିଭକ୍ତି। ପ୍ରୟୋଜନ ଶବ୍ଦ ଅର୍ଥରେ, ମୋ ପାଇଁ ବହିଟି, ମୋର ବହିରେ ପ୍ରୟୋଜନ, ସରି, ମୋର ବହିରେ ପ୍ରୟୋଜନ, ଏ ଅର୍ଥରେ ମଧ୍ୟ ଆମେ ସପ୍ତମୀ ବିଭକ୍ତି କରିପାରିବା। ଅନ୍ୟାନ୍ୟ ସାଦୃଶ୍ୟ ବା ଅସାଦୃଶ୍ୟ ଅର୍ଥରେ ମଧ୍ୟ ସପ୍ତମୀ ବିଭକ୍ତି କରିପାରିବା। କୌଣସି ସାଦୃଶ୍ୟ ହୋଇଥାଉ ବା ଅସାଦୃଶ୍ୟ ହୋଇଥାଉ, ସେଥିରେ ମଧ୍ୟ ଆମେ ସପ୍ତମୀ ବିଭକ୍ତିର ବ୍ୟବହାର କରିପାରିବା। ଆଉ କ'ଣ ରହୁଛି? ସାଧୁ, ନିପୁଣ, କୁଶଳ, ପଟୁ, ଏସବୁ ଶବ୍ଦ ଯଦି ଲାଗିଥିବ, ଏଇ ଶବ୍ଦ ଲଗେଇ ଯଦି କୌଣସି ଶବ୍ଦରେ ଆମେ ପାଇବା ବାକ୍ୟ ମଧ୍ୟରେ, ଏହାକୁ ମଧ୍ୟ ଆମେ ସପ୍ତମୀ ବିଭକ୍ତି ଜାଣିପାରିବା। ସେ ଗଣିତରେ ପଟୁ, କାର୍ଯ୍ୟରେ ନିପୁଣ, ଋଣରେ କୌଶଳ, କୁଶଳ ଯେଉଁଟା ଆମେ କହୁଛେ, ତାହେଲେ ଏଇସବୁ ଶବ୍ଦ ଥିଲେ ମଧ୍ୟ ଆମେ ଜାଣିପାରିବା ଏଗୁଡ଼ିକ କ'ଣ ସପ୍ତମୀ ବିଭକ୍ତିର ବ୍ୟବହାର ହୋଇଛି। ଏଇସବୁ ଥିଲା ପ୍ରଥମ ବିଭକ୍ତି ପାଖରୁ ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ କିଛି ଆପଣମାନଙ୍କ ପାଇଁ ଛୋଟ ଛୋଟ ଆମେ ସଂକେତ ମାଧ୍ୟମରେ ଜାଣିପାରିବା ଏବଂ କିଛି ସର୍ଟ ଟ୍ରିକ୍ସ। ଯଦି ଆପଣମାନଙ୍କୁ ପଢ଼ାଟି ଭଲ ଲାଗିଛି, ତାହେଲେ ଆପଣମାନେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସେୟାର କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ। Thank you.